ରାଜ୍ୟରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 99 ଷ୍ଟାଡିୟମ୍ ପ୍ରତିଷ୍ଠା କରିବାକୁ ଗତ 22 ତାରିଖ ଦିନ ଘୋଷଣା କରିଛନ୍ତି। ଏହି ଅନୁମୋଦନ ପ୍ରକଳ୍ପରେ ସୌର ପୌରପାଳିକାରେ 3 ବିଜୁ ପଟ୍ଟନାୟକ ଷ୍ଟାଡିୟମ୍ ନିର୍ମାଣ ପାଇଁ 10,31,88,000 ଟଙ୍କା ମଞ୍ଜୁର ହୋଇଥିବାରୁ ଗ୍ରାମ ଉନ୍ନୟନ ଡାକ ବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପଶୁରାମ ଦଡ଼ା, ବୁଦ୍ଧିଜୀବୀ ଓ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରାଯାଇଛି। ଗତ 22/6/2021 ସୋରର ଜନସାଧାରଣ, ବୁଦ୍ଧିଜୀବୀ, କ୍ରୀଡ଼ାବିତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଥିଲା ସୋରରେ ଗୋଟିଏ ଇଣ୍ଡୋର ଷ୍ଟାଡିୟମ୍ ପ୍ରତିଷ୍ଠା କରିବା ପାଇଁ। ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି 99 ଏ ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମ୍ ଓଡ଼ିଶାରେ ହେବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ଅର୍ଥ ବ୍ୟୟବରାଦ ହୋଇଛି, ଯେଉଁଥିରେ ସୋର ସ୍ଥାନିତ ହୋଇଛି। ସୋରର ଉପେନ୍ଦ୍ରନାଥ କଲେଜ ପଡ଼ିଆଠାରେ ପାଖାପାଖି 10,33,00,000 ଟଙ୍କା ବ୍ୟୟରେ ଯେଉଁ ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମ୍ ହେବାକୁ ଯାଉଛି, ସେଥିପାଇଁ ଆମେ ଆଜି କୃତଜ୍ଞତା ଜଣାଇଛୁ ସୋରବାସୀଙ୍କ ତରଫରୁ। ସୋରବାସୀଙ୍କୁ କୃତଜ୍ଞତା ଜଣାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଥିସହିତ ସୋରେ ଏକ ଶିଶୁ ସ୍ତନରାୟଣ ନିର୍ମାଣ ପାଇଁ ବିଧାୟକ ଶ୍ରୀ ପରଶୁରାମ ଦଳଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସୋର ୟୁଏନ୍ କଲେଜ ପଡ଼ିଆରେ ପୂର୍ବରୁ ଏକ ଷ୍ଟାଡିୟମ୍ ପାଇଁ ଅର୍ଥ ମଞ୍ଜୁରୀ ହେଉଥିବା ବେଳେ ଏବେ ଆଉ ଏକ ଫୁଟବଲ ଓ କ୍ରିକେଟ ଷ୍ଟାଡିୟମ୍ ପାଇଁ ସତ୍ୟାନନ୍ଦ ହାଇସ୍କୁଲ ପଡ଼ିଆରେ ପ୍ରାରମ୍ଭିକ କାର୍ଯ୍ୟ ସର୍ଭେ ସହ ମୂର୍ତ୍ତିକୁ ପରୀକ୍ଷା ସରିଛି। ଏହି ସମ୍ମିଳନୀରେ ବ୍ୟଙ୍କେଶ ବେହେରା, ସନ୍ତୋଷ କୁମାର ମହାନ୍ତି, ମହେଶ ଚନ୍ଦ୍ର ବେହେରା, ସୁକାନ୍ତ ମିଶ୍ର, ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସୌର ଅଞ୍ଚଳରେ କିଛି କ୍ରୀଡ଼ାବିତ୍ ଓ ପ୍ରୋତ୍ସାହକୁ ସମ୍ମାନିତ କରାଯାଇଥିଲା। ବାଲେଶ୍ୱରରୁ ଗୀତାରାଣୀ ବେହେରା, ସତ୍ୟମ ଟିଭି।